आळती कर्पूर रखी दौले सागे Thank you.
করি বনি বড় দেউল মনে মনা করি বনি বড় দেউল চলি গলে ধারে সরি বলাগি চলি গলে ধারে সরি বলাগি বাইরি পাছ তোর জগত রে মনা করি বনি বড় দেউল মনা করি বনি বড় দেউল মাধুরী খানা জগন্নাথী মাঝুছি গোমতী মুবারে আউলি যায় দেবতী কালী ভবতী কাহিনী বতে পরম ভাবিছি তুমি হো নিজ জগত হে মনা করি বনি বড় দেউল মনা করি বনি বড় দেউল শরণাগতি মুঠে সরি বনি দুঃখপতি জীবন মতে লাগে খালি মারিয়া তু অতি বিপদে প্রণতি দেবু মাধু অচিততে প্রণতি দেবু মাধু অচিততে লোড়ানো শরণ তুয়ার জগত রে মনা করি বনি বড় দেউল মনা করি বনি বড় দেউল চলি গলে ধারে সরি বলাগি বাইশি পাঁচ পথর জগত রে মনা করি বনি বড় দেউল মনা করি বনি বড় দেউল মনা করি বনি বড় দেউল জয় জয়
ପାଣିଗ୍ରାହୀ ସାର୍ ଏବଂ ଜୁନିୟର କଲେଜର ଗୌରୀ ସାର୍, ସତ୍ୟ ସାର୍ ଏବଂ ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ଜୟନ୍ତୀ ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀ ପ୍ରମୁଖ ଭାଗରେ ଉପସ୍ଥିତ ମୋର ପ୍ରିୟ ଓ ଆଦରର ଛାତ୍ରଛାତ୍ରୀ, ଆଜିର ଏହି ପାଠଚକ୍ରଟି ହେଉଛି ସର୍ବ ସଂସ୍କୃତି ସମନ୍ୱୟର ପ୍ରତୀକ ଶ୍ରୀ ଜଗନ୍ନାଥ ରାମ ଲକ୍ଷ୍ମଣ ପୂର୍ବଜନମ ରଘୁବର ସୀତାପତି ସୁନ୍ଦର କାକୁସ୍ତଂ କରୁଣାମୟ ଗୁଣନିଧି ବିପ୍ର ପ୍ରିୟଧାତ୍ମିକ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଂ ଛନ୍ଦମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାଦି। ବ୍ରହ୍ମାଣ୍ଡ ପୁରାଣରେ ଅମୟ, କାରଣ ତାଙ୍କର ଲୀଳା ଅବର୍ଣ୍ଣନୀୟ। ସେ କେତେବେଳେ ସ୍ୱାଭିମାନିତ, କେତେବେଳେ ଉତ୍ସବ ମୁଖର। ସେ ରହସ୍ୟମୟ, କାରଣ ତାଙ୍କର ମାୟା ସର୍ବ ବିରାଜମାନ। ତାଙ୍କୁ ନିରୀଖିବା, ବୁଝିବା, ଜାଣିବା ଅତ୍ୟନ୍ତ ଗୋପନ ତଥା ଗୂଢ଼ତମ ଅଟେ। ସେ ସର୍ବବ୍ୟାପୀ, ତାଙ୍କର ମହିମା ଏ ସରାଚର ପୃଥିବୀରେ ସର୍ବବ୍ୟାପୀ। ସେ ଗୂଢ଼ତମମୟ, କାରଣ ତାଙ୍କୁ ବୁଝିବାକୁ ଯାଇ ନିଜ ଅନ୍ତର ମଧ୍ୟରେ ଅଧିକ ଜଟିଳତା ସୃଷ୍ଟି କରିବା। ସେ ଏତେ ଶୀଘ୍ର ଧରା ଦିଅନ୍ତି ନାହିଁ। ତାଙ୍କୁ ମନ, ତନ, ଚେତନା, ଭାବନା ଓ ଚିନ୍ତାର ଊର୍ଦ୍ଧ୍ୱରେ ସ୍ଥାପନା କଲେ ସେ ଦେଖାଦେଇ ପାରନ୍ତି। ତାଙ୍କୁ ଅନ୍ତରରେ ଧ୍ୟାନ କଲେ ଆସନ୍ତି, ବସନ୍ତି, ପୁଣି ଅପସରି ଯାଆନ୍ତି। ଋଷି ମୁନିମାନେ ବର୍ଷ ବର୍ଷ ଧରି ତାଙ୍କୁ ତପସ୍ୟା କରି ମଧ୍ୟ ପାଇପାରି ନାହାନ୍ତି। ଯାହା କିଛି ଉପଲବ୍ଧି କରନ୍ତି ତାହା ସତେକି ସମୁଦ୍ରରୁ ଶଙ୍ଖେ। ଏଣୁ ତାଙ୍କୁ ଧ୍ୟାନ ମନରେ, ହୃଦୟରେ ଏବଂ ହୃଦୟର ବନ୍ଧନରେ ଉପସ୍ଥାପନା କଲେ ସେ ଶୁଣିପାରନ୍ତି। ସେ ମନୁଆ ଠାକୁର, ତାଙ୍କର ଇଚ୍ଛାରେ ସେ ନିଜେ ପ୍ରକଟ ହୁଅନ୍ତି। କିନ୍ତୁ ଯେତେବେଳେ ସେ ଅମୃତାୟନ ହୁଅନ୍ତି, ସବୁ କିଛି ଛାଡ଼ି ଭକ୍ତର ଦରଦ ଭରା ବକ୍ଷରେ ଅମୃତର ଜଳ ସିଞ୍ଚନ କରନ୍ତି। ଭାରତୀୟ ଆଧ୍ୟାତ୍ମିକ ପରମ ପ୍ରଭୁଙ୍କ ବିନା ସତେକି ଗଛର ପତ୍ର ବି ଗଲେ ନାହିଁ, କି ଆଖିର ପଲକ ମଧ୍ୟ ପଡ଼େ ନାହିଁ। ତେଣୁ ମନେ ପଡ଼େ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଦ। ସେ ପୌରାଣିକ କିମ୍ବଦନ୍ତୀରେ ଉଲ୍ଲେଖ କରାଯାଇଛି, ସକଳମାନଙ୍କର ଇଷ୍ଟଦେବତା ହେଉଛନ୍ତି ନୀଳମାଧବ। ସକଳ ରାସ୍ତାରେ Hare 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 Ram Hare Ram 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 Hare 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 Krishna Hare Krishna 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 Hare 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 Krishna Hare Krishna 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 Hare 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 Rama Hare Rama
ବର୍ତ୍ତମାନ କାର୍ଯ୍ୟକ୍ରମ ଡାକିବ କିସତେ ହାତ ଠାରି ମତେ ଡାକିବ କିସତେ ରାଧା ଯାତ୍ରାକୁ बाथरूम सिंगर हो सिंगर सिंगर नो କିନ୍ତୁ ମ୍ୟାଡାମ ମୋତେ ଅପୋଜ କଲେ ଗୋଟେ ଗୀତ ଗାଇବା ପାଇଁ ମ୍ୟାଡାମର ଅନୁରୋଧ ରକ୍ଷା କରି କାଟିପାରିବି କିନ୍ତୁ ରକ୍ଷା କରି ମ୍ୟାଡାମ ଯାଇକି ଗୀତ ବୋଲି ଅଧା ସ୍ୱର୍ଗତ ଅରବିନ୍ଦ କି ମରିଯାଇଛି ଅରବିନ୍ଦ ବୋଲି ଲୋକ ଗୋଟେ ଗୀତ ଗୋଟେ ଆସିଛି ସେ ବୋଲିବି ବାଲି ଖେଳୁଥିଲେ ନନ୍ଦ ସତ କଳା ପାଲି ଖେଳୁଥିଲେ ନନ୍ଦସୁତ କଳା କନାଇ ସଖା ସଙ୍ଗେ ବଳରାମ ସଖା ସଙ୍ଗେ ବଳରାମ ଭାଇକୁ ନେଇରେ নন্দসুত কলা কনাই রে নন্দসুত কলা কনাই বালি খেলুছিলে নন্দসুত কলা কনাই রে
राधे कृष्ण
Don't